ଆଜି ଆମ ସମାଜ ବିଭିନ୍ନ ପ୍ରକାରର ହିଂସା ବ୍ୟଭିଚାର ଓ ଅମାନସିକତାରେ କବଳିତ। ଦିନରାତିର ଯେପରି ଅନ୍ତ ନାହିଁ, ସେହିପରି ପ୍ରତିଦିନ ଅନ୍ୟାୟ ଅତ୍ୟାଚାର ମଧ୍ୟ ସମାଜରେ ବଢ଼ି ଚାଲିଛି। ମଣିଷ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ, ମାତ୍ର ଏବେ ତା ମନରେ ଜଳୁଥିବା କାମନାର ନିଆଁ ତାକୁ ପଶୁଠାରୁ ବି ହୀନ କରିଦେଇଛି। ଗୋଟେ ଫୁଲର କଢ଼ି ପରି କିଶୋର ଅବସ୍ଥା, ସେହି କଢ଼ି ଦିନେ ଫୁଲ ହୋଇ ସୁଗନ୍ଧ ଦେବା ଆଗରୁ ମଉଳି ଯାଉଛି। ସମାଜର ମୁଖାପିନ୍ଧା କାମୁକମାନେ ନିଜର ବିକୃତ ମାନସିକତାକୁ ଜାହିର କରୁଛନ୍ତି ସେହି ନିଷ୍ପାପ ନିଷ୍କପଟ ଶିଶୁ ଆଗରେ, ଯିଏ ନା ଜାଣେ କିଛି ଭଲ ନା ମନ୍ଦ, ନା ପାପ ନା ପୁଣ୍ୟ, କେତେବେଳେ ବିଦ୍ୟାର ଛଳରେ ତ କେତେବେଳେ ସ୍ନେହର ଆଳରେ ନିଜ କାମନାକୁ ପୂରା କରୁଛି। ସେ ପାଦ ତଳେ ଚଳି ଦେଉଛି ସେ ଛୋଟିଆ ଶିଶୁର ନିର୍ବୋଧତାକୁ, ପ୍ରତ୍ୟାଘାତ କରୁଛି ତା ମାନସିକତାକୁ। କେମିତି ରୋକିବା ଏ ବର୍ବରତା, ଆଉ କେବେ ହେବ ଏହାର ଅନ୍ତରାଳ? କ'ଣ ଆମେ ପ୍ରଥମେ ସମାଜକୁ ବଦଳିବା, ନା ପ୍ରଣୟନ କରିବା ନୂଆ ନିୟମ? ହଁ, ଆମେ ଚାହିଁଲେ ବଦଳାଇ ପାରିବା ସବୁକିଛି। ବଦଳିବ ଏ ପାଶବିକତାର ଚିତ୍ର, ଯଦି ବଦଳାଇ ପାରିବା ଆତ୍ମଚରିତ୍ର।